ମଣିଷ ଅନ୍ୟର ଦୁଃଖ ଦେଖି ନିଜେ କାନ୍ଦିପାରେ, ଅନ୍ୟର କଷ୍ଟକୁ ଦେଖି ନିଜେ ଛଟପଟ ହୋଇପାରେ, ଯେଉଁ ମଣିଷ ନିଜେ ନ ଖାଇ ଅନ୍ୟକୁ ଖୁଆଇପାରେ, ଯେଉଁ ମଣିଷ ଅନ୍ୟର ଆଖିର ଲୁହକୁ ଦେଖି ଅନୁଭବ କରିପାରେ, ବୁଝିପାରେ, ତାର ମନ କଥା ଜାଣିପାରେ, ସେ ମଣିଷ ସାଧାରଣ ମଣିଷ ନୁହେଁ, ସେ ଅସାଧାରଣ ମଣିଷ। କାରଣ ସେଇ ମଣିଷ ପାଖରେ ପ୍ରକୃତିର ହୃଦୟ ଅଛି, ପ୍ରକୃତିର ବିଚାର ଅଛି, ଭଲ ପାଇବା ଅଛି, ଭାବନା ଅଛି। ଏଭଳି ମଣିଷ ଆଜ୍ଞା ଆଉ ଏତେ ଦେଖିବା ପାଇଁ ପାଇବେ ନାହିଁ, ଯେ ଆପଣଙ୍କ ସବୁବେଳେ କାନ୍ଦିପାରିବ, ଆପଣଙ୍କ ମନ କଥା ବୁଝିପାରିବ, ଆପଣଙ୍କୁ ହସେଇ ପାରିବ, ଆପଣଙ୍କ ଦୁଃଖ ନିଜେ ଦୁଃଖୀ ହେଇପାରିବ, ଆପଣଙ୍କ କଷ୍ଟକୁ ନିଜ ଛାତିରେ ଜାକି ରଖିବ। କିଛି ମଣିଷ ଏମିତି ଅଛନ୍ତି ଯେଉଁମାନେ ଏଇ ଭାବନା, ଏଇ ବିଚାର, ଏଇ କାର୍ଯ୍ୟକଳାପ ତାଙ୍କ ପାଖରେ ପରିଲକ୍ଷିତ ହେଇପାରେ। ସେମାନେ ସାଧାରଣ ମଣିଷ ନୁହନ୍ତି, ସେମାନେ ସାଧାରଣ ରୂପରେ ଅସାଧାରଣ ମଣିଷ। ଏବଂ ଏଇ ମଣିଷ ସଭିଏଁ ଏମିତି ହେଇପାରିବ ନାହିଁ। କିଛି ମଣିଷ ଥାଆନ୍ତି ଅନ୍ୟର ବେଦନାକୁ ନିଜର ଭାବି ବୁଝିପାରନ୍ତି, ଅନ୍ୟର କଷ୍ଟକୁ ନିଜ କଷ୍ଟ ଭାବି ଅନୁଭବ କରି ତାର କଷ୍ଟକୁ ଲାଘବ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ଏବଂ ସାମ୍ନାରୁ ହସି ନିଜ ଭିତରେ କାନ୍ଦୁଥାନ୍ତି। ସାମ୍ନାରୁ ହସି ନିଜ ଭିତରୁ କାନ୍ଦୁଥାନ୍ତି ସେଇ ମଣିଷ, ଯେଉଁ ମଣିଷ ମନରେ ଭଲ ଭାବନାଟା ଅଛି, ଭଲ ବିଚାର ଅଛି, ଅନ୍ୟ ପାଇଁ ସୁଚିନ୍ତା ଅଛି, ଅନ୍ୟ ବିଷୟରେ କିଛି ଆଲୋଚନା କରିବା ପାଇଁ ସମୟ ନାହିଁ, ଅନ୍ୟର ସମାଲୋଚନା କରିବା ପାଇଁ ସମୟ ନାହିଁ, ସମାଜର ମଙ୍ଗଳ ପାଇଁ, ସମାଜର କଲ୍ୟାଣ ପାଇଁ ଏଇ ଯେଉଁ ବିଚାର, ଏଇ ଭାବନା କେବଳ କିଛି ମଣିଷମାନଙ୍କ ପାଖରେ ଥାଏ, ଯେଉଁ ମଣିଷ ପ୍ରକୃତରେ ସରଳ ହୃଦୟର ମଣିଷ ହୋଇଥିବେ, ସରଳ ଭାବନାର ମଣିଷ ହୋଇଥିବେ। ସେମାନେ ସବୁବେଳେ ପର ପାଇଁ ଚିନ୍ତା କରିବେ, ଅନ୍ୟ ପାଇଁ ଚିନ୍ତା କରିବେ, ଅନ୍ୟର ମଙ୍ଗଳ ପାଇଁ କାମନା କରିବେ। ସେମାନଙ୍କ ସମୟ କାହିଁ ଅନ୍ୟ ବିଷୟରେ ସମାଲୋଚନା କରିବା ପାଇଁ? ସେମାନଙ୍କ ପାଖରେ ସବୁବେଳେ ଏକ ଲକ୍ଷ୍ୟ ରହିବ ଯେ ସମସ୍ତଙ୍କର ହିତ, ସମସ୍ତଙ୍କର ମଙ୍ଗଳ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଖୁସିରେ ରହି ଭଲରେ ରହିବେ, ମୋତେ ବି ଖୁସି ଲାଗେ, ଭଲ ଲାଗିବ। ଏ ବିଚାର ମୋର ହୋଇଥାଇପାରେ, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ମତାମତ ଦେବେ। ମୁଁ ଆପଣଙ୍କ ମତାମତ ଅପେକ୍ଷା ରହିଲି। ଡାକ୍ତର ମୁକେଶ ମହାପାତ୍ର, ମୋଟିଭେସନ୍।